ମୁଣ୍ଡ ଉପରେ ଶାରଦୀୟ ଦୁର୍ଗାପୂଜା। ଆଉ ଦୁର୍ଗାପୂଜା ଆସିଲେ କଟକ ମୁହଁନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। କିନ୍ତୁ ବିଡ଼ମ୍ବନାର କଥା ହେଉଛି, ଚଳିତ ବର୍ଷ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ନାହିଁ କଟକ ସହର। ଲକ୍ଷାଧିକ ଶ୍ରଦ୍ଧାଳୁ ଆସିବେ ଆଉ କଟକ ପୂଜା ବଜାରରେ ଗୋଟିଏ ସୁନ୍ଦର ଅନୁଭବ ନେଇ ଫେରିବେ। ସେଇଥିପାଇଁ କଟକ ଜିଲ୍ଲା ପ୍ରଶାସନ, ସିଏମ୍ସି, ୱାର୍କ ଡିପାର୍ଟମେଣ୍ଟ, ଟାଟା ପାୱାର ଆଦୌ କୌଣସି ପ୍ରକାର ଭିତ୍ତିଭୂମି ସଜାଡ଼ି ନାହାନ୍ତି। କୌଣସି ପ୍ରକାର ଭିତ୍ତିଭୂମି ସଜାଡ଼ିବା କାମ ଏଯାଏ ବିଭାଗଗୁଡ଼ିକ ଆରମ୍ଭ କରିନାହାନ୍ତି। ଏନେଇ ଆଜି କାଉନସିଲ ବୈଠକରେ ଅସନ୍ତୋଷ ପ୍ରକାଶ କରିଛନ୍ତି ଶାସକ ଏବଂ ବିରୋଧୀ କର୍ପୋରେଟର। ଦଶହରା ଯେଉଁ ଆସିଲାଣି, 15 ଦିନ ଅଛି ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି କଟକ ସିଏମ୍ସି ହେଉ ବା ଅଲଗା ଡିପାର୍ଟମେଣ୍ଟ ହେଉ, ଆମେ ତାକୁ ବାରମ୍ବାର ଡିମାଣ୍ଡ କରୁଥିଲୁ ଯେ ମାସକ ପୂର୍ବରୁ ସେ କାର୍ଯ୍ୟକ୍ରମ ଗଣେଶ ପୂଜା ପୂର୍ବରୁ ଆରମ୍ଭ ହେଉ, ଏବଂ ଆରମ୍ଭ ହେଲେ ତାପରେ ଯାଇକି ଦଶହରା ବେଳକୁ ସେ କାର୍ଯ୍ୟକ୍ରମ ନିଶ୍ଚିନ୍ତ ଭାବରେ ସମାପ୍ତ ହୋଇଥିଲା ବୋଲି ଆଶା କରେ। କିନ୍ତୁ ଆଜିକି 15 ଦିନ ଅଛି, ସେ କାର୍ଯ୍ୟକ୍ରମ କୌଣସି ମାତ୍ରାରେ ଆରମ୍ଭ ହୋଇନି, ଫାଇଲ୍ ମଧ୍ୟ କିଛି ସେଭଳି ଭାବରେ କାର୍ଯ୍ୟକାରୀ ହୋଇନାହିଁ। ତେଣୁ ବଡ଼ ଦୁଃଖଦୟ ଘଟଣା, ଦଶହରା ଆସି ମୁଣ୍ଡ ଉପରେ ହେଲାଣି, ତେଣୁ ସେ କୌଣସି କାର୍ଯ୍ୟକ୍ରମ ଆରମ୍ଭ ହୋଇନି। ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ମେୟର ମୋ ୱାର୍ଡ କାର୍ଯ୍ୟକ୍ରମ କହୁଛନ୍ତି, ମୁଁ ଆଜି ମଧ୍ୟ କହିଛି ସେ ଗୋଟେ ମୋ ରୋଡ଼ କାର୍ଯ୍ୟକ୍ରମ କରନ୍ତୁ, R&B ହେଉ ବା RD ହେଉ ବା ଇରିଗେସନ୍ ହେଉ, ଯେଉଁଭଳି ଭାବରେ ଅବସ୍ଥା, ଶୋଚନୀୟ ଅବସ୍ଥା ହେଇଛି ରାସ୍ତାଘାଟର, ଲୋକ ରାତି ପାଇଲେ କର୍ପୋରେଟରମାନଙ୍କୁ କହୁଛନ୍ତି ଯେ ଏଇଟା CMC ରୋଡ଼ ବା RD ରୋଡ଼ ବା R&B ରୋଡ଼, ସେମାନେ ଜାଣିପାରୁନାହାନ୍ତି ଯେ କର୍ପୋରେଟର କାହିଁ ରୋଡ଼ କାମ ହେଲାନି, କର୍ପୋରେଟରୁ ଗାଳି ଗୁଲଜ କରୁଛନ୍ତି। ତେଣୁ ଆଜି ମୁଁ ଏଠି କାଉନସିଲରେ ଅନୁରୋଧ କଲି ଏବଂ ତାଗିଦ ମଧ୍ୟ ଆମେ କରିଛୁ, ଯଦି ଏ କାର୍ଯ୍ୟକାରୀ ତୁରନ୍ତ 15 ଦିନ ମଧ୍ୟରେ ସମାପ୍ତ ନ ହୁଏ, ଆଗାମୀ କାଉନସିଲରେ ଏହାର ଉଚିତ ଜବାବ ଦିଆଯିବ। ତେଣୁ ଆଜି ଆମେ ଶାନ୍ତି ଶୃଙ୍ଖଳା ଭାବରେ ତାଙ୍କୁ ଜଣାଇ ଦେଇଛୁ, ଯଦି ଏ କାର୍ଯ୍ୟକ୍ରମ ତୁରନ୍ତ 15 ଦିନରୁ 10 ଦିନ ଭିତରେ କାର୍ଯ୍ୟକାରୀ ନ ହୁଏ, ତେଣୁ ଆଗାମୀ ଯେଉଁ କାଉନସିଲ ଅଛି, କାଉନସିଲରେ ଏହାର ଉଚିତ ଜବାବ ଦିଆଯିବ। ପ୍ରତିଶ୍ରୁତି ଭରା ଇଏ ମଧ୍ୟ କାଉନସିଲ ଗୋଟେ ଗଲା, ଜାଣିଛନ୍ତି କଟକ ସହରରେ ମେୟରଙ୍କର ପ୍ରତିଶ୍ରୁତି ଗୋଟେ ଫୁସ୍କା ବାଣ ସାଙ୍ଗରେ ସମାନ ହେଇଯାଉଛି। ସବୁ ପୂଜାପର୍ବାଣି ଆସିଲେ ଆମେ ପାଖାପାଖି 1.5 ବର୍ଷ, ମାନେ ଏଇଟା କହିଲେ ଆମର 17ତମ ଅଧିବେଶନ କହିଲେ ଚଳିବ, ଏଠି ବର୍ତ୍ତମାନ ହେଉଛି, କିନ୍ତୁ ଦେଖିଲା ବେଳକୁ କଟକ ସହରର କୌଣସି କାର୍ଯ୍ୟ ହେଉନାହିଁ। ଯେତେବେଳେ ମଧ୍ୟ ମେୟର ମହୋଦୟ ଆସୁଛନ୍ତି, ଗୋଟେ ଫର୍ମାଲିଟି ମେଣ୍ଟେନ୍ କରୁଛନ୍ତି, ହଁ ମାସକୁ ଥରେ ଗୋଟେ କାଉନସିଲ ହେବ, ଯାହା ସମସ୍ୟା ଆସି କଟକ ନେଉଛନ୍ତି ବା ସେ ତାଙ୍କର ଶୋଇପଡ଼ୁଛନ୍ତି। ମୁଁ କେବଳ ଆଜି ମଧ୍ୟ କାଉନସିଲ ଉଠିଲି, ଏଇଟା କେବଳ ଏଇ 23ର ନଥିଲା ସମସ୍ୟା, 22 ମସିହାରୁ ମଧ୍ୟ ଆପଣ କହିକି ଆସିଥିଲେ ଯେ ପୂଜାପର୍ବାଣି ଏସବୁ ଆସିଲେ ଆଟଲିଷ୍ଟ କିଛି ନହେଲେ ରାସ୍ତାଘାଟଟିକୁ ମଧ୍ୟ ସମସ୍ୟା ହେବ ବା ସମାଧାନ କରାଯିବ, ସେ ରାସ୍ତାଘାଟରେ ଯାହା ବି ଟିକେ କାର୍ଯ୍ୟ ଥିବ କି ହେଇନଥିବ, ନଳା ରାସ୍ତାଘାଟ ପୁରା ଭାଙ୍ଗିରୁ ଯାଇଛି, ଶହ ଶହ ମେଢ଼ ଯିବ, ବାହାରୁ କେତେ ଲୋକ ଆସିବେ ଦେଖିବା ପାଇଁ, ଦଶହରା ଗୋଟେ ଏଡ଼ ବଡ଼ ପର୍ବ ଲୋକଙ୍କ ପାଇଁ, ଏଥିରେ ମଧ୍ୟ କୌଣସି ଭାବରେ କିଛି ଗୋଟେ ବି କାମ କରାଯାଉନି। ତେଣୁ ମୋର ଆଶା, ଯେଉଁ ପ୍ରସ୍ତାବ ଗୁଡ଼ାକ ସାମୂହିକ ଭାବରେ ଦଶହରା ପାଇଁ ଦରକାର ଥିଲା, ସେହି ପ୍ରସ୍ତାବ ଗୁଡ଼ିକ 59 ପାଇଁ ମୁଁ ଉତ୍ଥାପନ କରିଥିଲି। ତେଣୁ ଆମେ ଯେହେତୁ ସରକାରୀ ଦଳରେ ଏସବୁକୁ ନେଇକି ସବୁ ସମୟରେ କାମ କରାଯାଉଛି, ତେଣୁ ମୋର ଆଶା ଯେ ନିଶ୍ଚୟ ସରକାର ଏବଂ ମେୟର ତାକୁ ନିଶ୍ଚୟ ଗ୍ରହଣ କରିବେ। ସହରର ଭସାଣି ରାସ୍ତା ସହ ସବୁ ଗଳିକନ୍ଦି ରାସ୍ତା ଅତ୍ୟନ୍ତ ଖରାପ ଅବସ୍ଥାରେ ରହିଛି। ବିଦ୍ୟୁତ ତାରଗୁଡ଼ିକ ସହରରେ ଅତ୍ୟନ୍ତ ବିପଜ୍ଜନକ ଭାବେ ଝୁଲିକି ରହିଛି। ବିଦ୍ୟୁତ ବିଭ୍ରାଟ ସହରରେ ନୀତିଦିନିଆ କଥା ହୋଇଗଲାଣି। ବର୍ଷା ହେବା ମାତ୍ରେ ସହରରେ ଜଳବନ୍ଦୀ ଅବସ୍ଥା ସୃଷ୍ଟି ହେଉଛି। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ପାଇଁ ସହରରେ ଆବଶ୍ୟକ ସଂଖ୍ୟକ ଶୌଚାଳୟ ବ୍ୟବସ୍ଥା ମଧ୍ୟ ନାହିଁ। ସହରରେ ଚାଲୁ ରହିଥିବା ବିଭିନ୍ନ ପ୍ରକଳ୍ପ କାମ ପାଇଁ ଏଭଳି ଅବ୍ୟବସ୍ଥା ହୋଇପଡ଼ିଛି। ତେବେ ବର୍ଷା ଯୋଗୁଁ ରାସ୍ତା କାମରେ ବିଳମ୍ବ ହୋଇଛି, ଖୁବ୍ ଶୀଘ୍ର ବିଭାଗ ସହ ଆଲୋଚନା କରାଯାଇ କାମ କରାଯିବ। ଆସନ୍ତା 10ରୁ 15 ଦିନ ଅର୍ଥାତ୍ ପୂଜା ପୂର୍ବରୁ ସମସ୍ତ କାର୍ଯ୍ୟ ଶେଷ କରାଯିବ ବୋଲି କହିଛନ୍ତି ମେୟର। ଆମର ସମୀକ୍ଷା ମିଟିଂ ମାସେ ହେଲା ଚାଲିକି, କାମ ଆରମ୍ଭ ହୋଇଗଲାଣି, ତାକୁ ତ୍ୱରାନ୍ୱିତ କରିବୁ। ଗୋଟେ ବଡ଼ ପ୍ରତିବନ୍ଧକ ଥିଲା, ଲଗାତାର ଲଘୁଚାପ ଏ କାମକୁ ପ୍ରତିବନ୍ଧକ କରୁଥିଲା। ଅଗଷ୍ଟ ଆଉ ସେପ୍ଟେମ୍ବର ମାସରେ ଲଗାତାର ଲଘୁଚାପ, ଅକ୍ଟୋବର ମାସ ପ୍ରଥମ ସପ୍ତାହରେ ବି, ଆଜି 7 ତାରିଖ ପର୍ଯ୍ୟନ୍ତ ବି ଆଜି ଲଘୁଚାପ ଲାଗି ରହିଛି 6 ତାରିଖ ପର୍ଯ୍ୟନ୍ତ। ତେଣୁକରି ଆମେ ଲଘୁଚାପ ବର୍ଷା ଗତକାଲିଠୁ ଛାଡ଼ିଲା ପରେ ଆମେ କାମ ଅଲରେଡ଼ି ଷ୍ଟାର୍ଟ କରିସାରିଲୁଣି। ଦେଖିବେ R&B କଥା କୁହାଯାଉ, ମହାନଗର ନିଗମ, ୱାଟକୋ କଥା କୁହାଯାଉ, ଜାଇକା କଥା କୁହାଯାଉ, ଲାଇନ୍ ଡିପାର୍ଟମେଣ୍ଟ ସହିତ ଆମେ କୋଅର୍ଡ଼ିନେସନ୍ ଅଛୁ। ତାଙ୍କୁ ପ୍ରସ୍ତୁତି ମିଟିଂ 3 ଥର ଆମର ସରିଲାଣି। କାଉନସିଲ ଆଜି ଅନୁମୋଦନ କଲା ପରେ ଯୁଦ୍ଧକାଳୀନ ଭିତରେ କାମକୁ ତ୍ୱରାନ୍ୱିତ କରାଯିବ। 2ଟା ମୁଖ୍ୟ ଏଜେଣ୍ଡା ଆଜିର ମିଟିଂରେ ଅଛି। ଗୋଟେ ହେଉଛି ଦଶହରାକୁ ରାସ୍ତାଘାଟ ସ୍ଥିତିକୁ ଆଣିବୁ, ଏବଂ ପରମାନେଣ୍ଟ ସ୍ଥାୟୀ ପ୍ରତିକାର ପାଇଁ ମଧ୍ୟ ଆମେ ଗୋଟେ ସ୍ୱତନ୍ତ୍ର ବ୍ୟୟବରାଦ ପାଇଁ ରାଜ୍ୟ ସରକାର ପାଖରେ ଅନୁରୋଧ କରୁଛୁ। ଯେମିତି ରାସ୍ତା ପୁରା ପୁନର୍ନିର୍ମାଣ ଜାଗାରେ ମୁଖ୍ୟ ରାସ୍ତା ଆମ ହେଉଛି R&B ଅଣ୍ଡର ଅଛି, ଏବଂ ସାହି ବସ୍ତି ରୋଡ଼ଟା CMC ଅଣ୍ଡର ଅଛି, ୱାଟକୋ କିଛି ଭୂମିକାରେ ଅଛି, ଜାଇକା ବି କିଛି ଭୂମିକାରେ ଅଛି। ଏମାନେ ସମସ୍ତଙ୍କୁ ଲାଇନ୍ ଅପ୍ କରି
ରାସ୍ତାକୁ ତ୍ୱରାନ୍ୱିତ କରିବୁ। ରାସ୍ତାଘାଟ ବିପରସ୍ତ ଅବସ୍ଥା ହୋଇଛି, ଲୋକଙ୍କର କ୍ଷୋଭ ଅଛି, ସେମାନେ ତାଙ୍କ ବକ୍ତବ୍ୟ ଦେଉଛନ୍ତି, ତାକୁ ଆମେ ଆପଣ ନେଗେଟିଭଲି ନିଅନ୍ତୁନି, ତାକୁ ଆମେ ଗମ୍ଭୀରତା ସହିତ ବିଚାର କରିକି ରାଜ୍ୟ ସରକାରଙ୍କ ସହଯୋଗ ନେଉଛୁ, ବିଭିନ୍ନ ଏଜେନ୍ସିର ସହଯୋଗ ନେଉଛୁ, ରାସ୍ତାକୁ ତ୍ୱରାନ୍ୱିତ କରିବୁ। 15 ଦିନ ଭିତରେ ରାସ୍ତା କାମ ଶେଷ ହେବ କି? ଏକରେ ରାସ୍ତା କାମ ରିପେୟାର କାମ ହୋଇକି ଦଶହରାକୁ ସୁରୁଖୁରୁରେ ନେବୁ, ପୁନର୍ନିର୍ମାଣ କାମ ଖରା ଜଷ୍ଟ ଷ୍ଟାର୍ଟ ହେଲେ ପୁନର୍ନିର୍ମାଣ କାମ ଷ୍ଟାର୍ଟ ହେବ। ପୂଜା ପୂର୍ବରୁ ସହରର ଭିତ୍ତିଭୂମି ସଜାଡ଼ିବାରେ ମହାନଗର ନିଗମ କେତେ ସଫଳ ହେଉଛି ତାହା ଦେଖିବାକୁ ବାକି ରହିଲା। କଟକରୁ କ୍ୟାମେରା ପର୍ସନ ସୁବ୍ରତ ଦାସଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।